ଶୀତ ରାତି କୁହୁଡ଼ି ହେତୁ ସବୁଆଡ଼େ ଧୂଆଁଳିଆ ଦେଖାଯାଉଥାଏ। ରାତି ଯେତିକି ବଢ଼ି ଚାଲିଥାଏ ଶୀତ ମଧ୍ୟ ବଢ଼ିଯାଇ ଦେହକୁ ଶୀତେଇ ଦେଉଥାଏ। ସମୟ ହୋଇଥିଲା 10:15। ଟ୍ରେନ୍ ଆସି ପହଞ୍ଚିଲା ତାଲଚେର ଷ୍ଟେସନରେ। ଟ୍ରେନ୍ରୁ ନିଜ ନିଜର ସୁଟକେସ୍ ଧରି ମୁଁ ଆଉ ମୋ ଫ୍ରେଣ୍ଡ ସିଦ୍ଧି ପ୍ଲାଟଫର୍ମରେ ଓହ୍ଲାଇଲୁ। ରାତି ବହୁତ ହୋଇସାରିଥିଲା ଆଉ ଏ ଅସହ୍ୟ ଶୀତ, ତେଣୁ ଲୋକବାକ ପ୍ଲାଟଫର୍ମରେ କେହି ନଥିଲେ। ସିଦ୍ଧି ଆଉ ମୋତେ ଛାଡ଼ିଦେଲେ ଆଉ କୌଣସି ଲୋକ ନଥିଲେ। କେବଳ ଷ୍ଟେସନ ମାଷ୍ଟର କ୍ୟାବିନ୍ ଭିତରେ ଟିକେ ମିଞ୍ଜି ମିଞ୍ଜି ଆଲୋକ ଦେଖାଇ ଯାଉଥିଲା। ପ୍ଲାଟଫର୍ମରେ ଏତେ ରାତିରେ କୌଣସି ଗାଡ଼ି ନଥିଲା, ତେଣୁ ରାସ୍ତାରେ ହୁଏତ ଗାଡ଼ି ମିଳିଯାଇପାରେ ବୋଲି ଆମେ ଦୁହେଁ ଭାବିଲୁ। ତେଣୁ ରାସ୍ତାକୁ ଚାଲି ଆସିଲୁ। ସିଦ୍ଧି ଆଉ ମୋ ଅପେକ୍ଷା ରାସ୍ତାରେ ଆଉ କେହି ନାହିଁ। ଆମେ ହିଁ ସେଠାରେ ଏକା ଠିଆ ହୋଇଥିଲୁ। ଠିକ୍ ସେହି ସମୟରେ ଗୋଟେ ଛୋଟ ଛୁଆ ଆମ ପାଖକୁ ଚାଲି ଆସିଲା ଆଉ ହାତ ପତେଇ ସିଦ୍ଧୁକୁ କିଛି ମାଗିବାରେ ଲାଗିଲା। 6 କି 7 ବର୍ଷର ସରଳ ନିରୀହ କୁନି ଝିଅଟି। ତାକୁ ଦେଖି ସିଦ୍ଧୁ ବହୁତ ଦୟା ଆସିଲା। ନିଜ ବ୍ୟାଗ୍ରୁ 10 ଟଙ୍କା ନୋଟ୍ଟିଏ କାଢ଼ି କୁନି ହାତକୁ ବଢ଼ାଇ ଦେଲା। ଏ ପୁଣି କ'ଣ? ପଇସା ନେବା ପରେ ମଧ୍ୟ ସେ ପୁଣି ହାତ ବଢ଼ାଇଛି। କ'ଣ ହେଲା ତୁମକୁ? ଆଉ କ'ଣ ଦରକାର? ସିଦ୍ଧି ପଚାରିଲା। ସେ ଛୋଟ ଛୁଆଟି ବହୁ କରୁଣର ସହ କାନ୍ଦି କାନ୍ଦି କହିଲା ଯେ ତା ମାଆଙ୍କର ଦେହ ବହୁତ ଖରାପ, ତେଣୁ ସେ ଏକା କିଛି କରିପାରୁନାହିଁ। ତାର ବାପା ମଧ୍ୟ ନାହାନ୍ତି, ସେ ଆରପାରି ଚାଲି ଯାଇଛନ୍ତି। ତେଣୁ ସେ ଏକା କିଛି କରିପାରୁନାହିଁ। ସେ ପୁରାପୁରି ଅସହାୟ, କାରଣ ତାର କଥା କେହି ଶୁଣୁନାହାନ୍ତି କି ତାକୁ କେହି ହେଲେ ବି ସାହାଯ୍ୟ କରୁନାହାନ୍ତି। ସିଦ୍ଧି ତାର ସବୁ ଦୁଃଖକୁ ଅନୁଭବ କରିପାରିଲା, କାରଣ ପିଲାଦିନୁ ସେ ବି ଅନାଥ ଥିଲା। ତାର ମଧ୍ୟ କେହି ନାହାନ୍ତି। ତେଣୁ ମୁଁ ଆଉ ସିଦ୍ଧି ସେଇ ଛୋଟ ଝିଅଟିର ଦୁଃଖକୁ ବୁଝିପାରିଲୁ ଆଉ ତାର ମାଆ ପାଖକୁ ଯିବା ପାଇଁ ରାଜି ହେଲୁ। ସେ କୁନି ଝିଅଟି ସିଦ୍ଧିର ହାତ ଧରି ତାକୁ ନିଜ ଘରକୁ ନେଇଗଲା। ଛୋଟିଆ ଚାଳ ଘରଟିଏ ଥିଲା। ତାହା ମାଟି କାନ୍ଥ ସ୍ଥାନ ସ୍ଥାନରୁ ଭାଙ୍ଗି ଯାଇ ଇଟା ଦେଖାଯାଉଥିଲା। ବିଜୁଳିର ମଧ୍ୟ ବ୍ୟବସ୍ଥା ନଥିଲା। କେବଳ ମହମବତୀର ଆଲୋକରେ କୋଠରୀଟିରେ ଅଳ୍ପ ଟିକେ ଆଲୋକିତ ହେଉଥିଲା। ସେ ଆଲୋକରେ ନିକଟରେ ଥିବା ବେଡ଼୍ରେ ଶୋଇଥିଲେ ରୋଗରେ ପୀଡ଼ିତ ସେ ସ୍ତ୍ରୀ ଲୋକ। ସେ ସ୍ତ୍ରୀ ଲୋକ ବହୁତ କଷ୍ଟରେ ଥିଲେ। ସିଦ୍ଧି ସେ ସ୍ତ୍ରୀ ଲୋକକୁ ନିଜ ବ୍ୟାଗ୍ରେ ଥିବା ଚାଦର ଘୋଡ଼ାଇ ଦେଲା ଆଉ କହିଲା ଯେ ତାଙ୍କୁ ତତ୍କ୍ଷଣାତ୍ ହସ୍ପିଟାଲ ନେଇଯିବାକୁ। ସେ ଛୋଟ ଝିଅଟି ସେଠାରେ ଛିଡ଼ା ହୋଇ କାନ୍ଦୁଥାଏ, କାରଣ ତାର ଆଖି ସାମ୍ନାରେ ତା ମାଆର ବହୁତ ଯନ୍ତ୍ରଣା ଥିଲା ଆଉ ସେ କିଛି କରିପାରୁନଥିଲା। ସିଦ୍ଧି କହିଲେ ସେ ସ୍ତ୍ରୀ ଲୋକକୁ ଶୀଘ୍ର ହସ୍ପିଟାଲ ନେବାକୁ ହେବ, ନଚେତ୍ ତାର ଜୀବନ ଚାଲିଯିବ। ତେଣୁ ମୁଁ ଆଉ ବିଳମ୍ବ ନ କରି କୌଣସି ମୁତାବକ ଗୋଟିଏ ଟ୍ୟାକ୍ସି ନେଇ ଆଣିଲି। ମୁଁ ଆଉ ସିଦ୍ଧି ସେ ସ୍ତ୍ରୀ ଲୋକକୁ ନେଇ ଟ୍ୟାକ୍ସିରେ ବସାଇଦେଲୁ। ସେ ଝିଅ ମଧ୍ୟ ବସିଲା। କିଛି ସମୟ ପରେ ଆମମାନେ ସେ ରୋଗରେ ପୀଡ଼ିତ ସ୍ତ୍ରୀ ଲୋକକୁ ହସ୍ପିଟାଲରେ ପହଞ୍ଚାଇ ଦେଲୁ। ସେ ସ୍ତ୍ରୀ ଲୋକକୁ ଚିକିତ୍ସା ଆରମ୍ଭ ହେଲା। ମୁଁ, ସିଦ୍ଧି ଆଉ ସେ କୁନି ଝିଅ ବାହାରେ ବସିଥାଉ। ରାତି ପ୍ରାୟ ବହୁତ ହୋଇଯାଇଥାଏ, ତେଣୁ 2-4 ଜଣ ଲୋକ ପ୍ରାୟ ଥାଆନ୍ତି ହସ୍ପିଟାଲରେ। ମୁଁ ଦେଖିଲି ସିଦ୍ଧି ସେଠାରେ ଶୋଇପଡ଼ିଥିଲେ, କିନ୍ତୁ ସେ କୁନି ଝିଅଟା ସେହିପରି ସେଠାରେ ବସି ରହିଥାଏ ଆଉ ତା ଆଖିରୁ ଧାର ଧାର ଲୁହ ବାହାରୁଥାଏ। ସେ ସେଠି ଚୁପଚାପ ବସି ରହିଥାଏ। ତାକୁ ଏପରି ଦେଖି ମୋତେ ଆଦୌ ଭଲ ଲାଗିନଥିଲା, ତେଣୁ ଭାବିଲି ତା ସହ କିଛି ସମୟ କଥା ହେଲେ ହୁଏତ ତାକୁ କିଛି ଭଲ ଲାଗିପାରେ। ଆଉ ମୁଁ ସେ ଝିଅ ପାଖକୁ ଆସି ପଚାରିଲି, ତୁମ ନାଁ କ'ଣ? ଆଉ ସେ ଝିଅ କହିଲା, ମୋ ନାଁ ଖୁସି। ତୁମେ କେଉଁ ସ୍କୁଲରେ ପାଠ ପଢ଼? ନା ଅଙ୍କଲ, ମୁଁ ପାଠ ଆଉ ପଢ଼ୁନି। ମୋ ପାଇଁ ହିଁ ମୋ ମା ଦେହ ଖରାପ ହେଲା। ମୁଁ ବହୁତ ଦୁଷ୍ଟାମି କରେ, ମୁଁ ତାଙ୍କ କଥା ମାନିଲିନି। ତେଣୁ ଆଜି ମୋ ମାଆଙ୍କ ଦେହ ବହୁତ ଖରାପ ହୋଇଯାଇଛି ଆଉ କିଛି କରିପାରୁନି। ସବୁ ମୋ ପାଇଁ ହିଁ ହୋଇଛି। ମୁଁ ତା ମନକୁ ବୁଝିପାରିଲି, କାରଣ ସେ ଛୋଟ ଛୁଆ, ତେଣୁ ଭୁଲ କ'ଣ ଠିକ୍ କ'ଣ ସେ ବୁଝିନି। କିନ୍ତୁ ସେ ଯାହା ବି ଅଝଟ ଆଉ ଚଗଲାମି କରୁଥିଲା, ପିଲାଳିଆମି ଗୁଣ ହେତୁ ସେ ସବୁ ପାଇଁ ହିଁ ତା ମାଆଙ୍କ ଦେହ ଖରାପ ହୋଇଛି ବୋଲି ସେ ଭାବିନଥିଲା। ପୁଣି ସେ ଝିଅ ମୋ ହାତ ଧରି କହିଲା, ଅଙ୍କଲ ଆଉ ଆଣ୍ଟି, ଆପଣମାନେ ମୋ ମାଆଙ୍କୁ ଭଲ କରିଦେବେ ନା? ମୁଁ ତାକୁ ବିଶ୍ୱାସ ଦେଇ କହିଲି, ହଁ, ମୁଁ କଥା ଦେଉଛି, ମୁଁ ଆଉ ସିଦ୍ଧି ମିଶି ତାଙ୍କୁ ଭଲ କରିନେବୁ। ମୋ କଥା ଶୁଣି ସେ ଛୋଟ ଝିଅର ମୁହଁରେ ଟିକେ ହସ ଆସିଲା। ସେ କୁନି ଝିଅର ମୁହଁରେ ହସ ଦେଖି ମୋତେ ଟିକିଏ ଭଲ ଲାଗିଲା। ସେ କୁନି ଝିଅ ମୋ କୋଳରେ ତାର ମୁଣ୍ଡ ଦେଇ କିଛି ସମୟ ଶୋଇ ରହିଲା। ସେତେବେଳେ ମୋ ଆଖି କେତେବେଳେ ଲାଗିଗଲା ତାହା ଜାଣିପାରିଲି ନାହିଁ। ସକାଳ ସମୟ। ମୋ ଆଖି ଖୋଲିଲା, ଦେଖିଲି ସିଦ୍ଧି ଡକ୍ଟରଙ୍କ ସହ କିଛି କଥା ହେଉଛନ୍ତି। ମୁଁ ମଧ୍ୟ ଗଲି ସେଠାକୁ। ଯିବା ପରେ ମୁଁ ଶୁଣିଲି ଯେ ଖୁସିର ମା ଦେହ ଭଲ ହୋଇସାରିଛି। ମୋତେ ଟିକିଏ ଖୁସି ଲାଗିଲା ଯେ ଖୁସିକୁ ଦେଇଥିବା କଥା ପୁରା କଲି।
ଏଥର ତାଙ୍କ ମାଆଙ୍କ ସହିତ ଆମେ ଦେଖା କରିପାରିବୁ ବୋଲି ଡକ୍ଟର କହିଲେ। ଦେଖିଲି ଖୁସି ସେଠାରେ ନଥିଲା। ତେଣୁ ଭାବିଲି ଯେ ସେ ହୁଏତ ବାହାରକୁ ଯାଇଥିବ। ମୁଁ ଆଉ ସିଦ୍ଧି ଖୁସିର ମାଆଙ୍କ ପାଖକୁ ଗଲୁ। ସେ ଆମକୁ ଦେଖି ନମସ୍କାର ଜଣାଇଲେ। ଆଜ୍ଞା, ମୁଁ ଜାଣିନି ଆପଣମାନେ କିଏ, କିନ୍ତୁ ମୋ ଜୀବନ ବଞ୍ଚାଇ ଆପଣ ମୋତେ ଉପକାର ଦେଇଛନ୍ତି, ତା ମୁଁ କେବେ ବି ଭୁଲି ପାରିବି ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସିଦ୍ଧି କହିଲେ, ସେମିତି କିଛି ନାହିଁ। ଯଦି ଆପଣ ଧନ୍ୟବାଦ ଜଣାଇବାକୁ ଚାହୁଁଛନ୍ତି ତାହେଲେ ସେ କୁନି ଝିଅକୁ ଧନ୍ୟବାଦ ଜଣାନ୍ତୁ। ତାହାରି ପାଇଁ ହିଁ ଆମେ ଆପଣଙ୍କୁ ଆଜି ସାହାଯ୍ୟ କରିପାରିଲୁ। ସେ ଟିକିଏ ଆଶ୍ଚର୍ଯ୍ୟ ହୋଇ କହିଲେ, କୁନି ଝିଅ? ସେ କିଏ? ତା ସହ ମୁଁ ଦେଖା କରିପାରିବି? ମୁଁ କହିଲି, ହଁ ନିଶ୍ଚିତ, ଆପଣଙ୍କ ଝିଅ ସେ। ତାହା ସହ ନିଶ୍ଚୟ ଦେଖା କରିବ ଆଉ କଥା ହେବ। ସେ ତୁମକୁ ବହୁତ ଭଲ ପାଏ। ତୁମ ପାଇଁ ସେ ବହୁତ କାନ୍ଦୁଥିଲା। ହୁଏତ ସେ ଏବେ ବାହାରକୁ ଯାଇଛି, କିନ୍ତୁ ଆସିଲେ ତା ସହ ଟିକେ କଥା ହୋଇଯିବେ। ସେ ସ୍ତ୍ରୀ ଲୋକ ଟିକେ ଆଶ୍ଚର୍ଯ୍ୟ ହୋଇ କହିଲେ, ମୋ ଝିଅ? ମୋ ଝିଅ କିଏ? ମୁଁ କହିଲି, ତୁମ ଝିଅ ଖୁସି। ସେହି ତ କାଲି ଆମକୁ ତୁମ ବିଷୟରେ କହିବାରୁ ଆମେ ଆପଣଙ୍କୁ ଏଠାକୁ ଆଣିପାରିଲୁ। ସେ ସ୍ତ୍ରୀ ଲୋକ କାନ୍ଦି କାନ୍ଦି କହିଲା, ନା ନା, ଏହା ସତ ନୁହେଁ। ସେ ଏମିତି କେବେ ବି କରିପାରିବ ନାହିଁ। ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇ ପଚାରିଲି, କାହିଁକି? ସେ ସ୍ତ୍ରୀ ଲୋକ କାନ୍ଦି କାନ୍ଦି କହିଲେ, କାରଣ ସେ ଝିଅ 4 ମାସ ଆଗରୁ ମରିସାରିଛି। ମୁଁ କହିଲି, ଆପଣ ଏଇ କ'ଣ କହୁଛନ୍ତି? ମୁଁ ଆଉ ସିଦ୍ଧି ସେ ଝିଅକୁ ଦେଖିଛୁ ଆଉ ତାକୁ ସାହାଯ୍ୟ କରିଛୁ, ଆଉ ଆପଣ ନିଜ ଝିଅ ବିଷୟରେ ଏମିତି କହିପାରିଲେ କିପରି? ସେ ସ୍ତ୍ରୀ ଲୋକ କହିଲା, ନା ମୁଁ ମିଛ କହୁନି ଆପଣଙ୍କୁ। ଖୁସିର ବାପା ଚାଲିଯିବା ପରେ ପଇସା ବହୁତ ଅଭାବ ହେଲା। ତେଣୁ ମୋ ପାଖରେ ହାତ ବତାଇ ଭିକ ମାଗିବା ଛଡ଼ା ଆଉ କୌଣସି ରାସ୍ତା ନଥିଲା। ଦିନ ଯାକରେ ଯେତିକି ପାଉଥିଲି ସେଥିରେ ମୁଁ ଆଉ ମୋ ଝିଅକୁ ଚଳିବାରେ ବହୁତ କଷ୍ଟ ହେଉଥିଲା। କିନ୍ତୁ ହଠାତ୍ ଦିନେ ଖୁସିକୁ ଜ୍ୱର ହେଲା ଓ ପଇସା ଅଭାବ ହେତୁ ମୁଁ ତା'ର ଚିକିତ୍ସା କରିପାରିଲିନି, ଆଉ ତା'ର ଜୀବନ ଚାଲିଗଲା। ମୁଁ କିଛି କରିପାରିନଥିଲି। ମୋ ଝିଅ ମୋ ଆଖି ସାମ୍ନାରେ ନିଜ ଆଖି ମୁଜିଦେଲା। ସେ ମୋତେ ବହୁତ ଭଲ ପାଉଥିଲା, କିନ୍ତୁ ମୁଁ ତା'ର ଜୀବନ ବଞ୍ଚାଇ ପାରିଲି ନାହିଁ। କିନ୍ତୁ ମଲା ପରେ ମଧ୍ୟ ଫେରି ଆସି ସେ ଆଜି ମୋ ଜୀବନ ବଞ୍ଚାଇ ଦେଲା। ଏତିକି କହି ସେ ସ୍ତ୍ରୀ ଲୋକ ବହୁତ କାନ୍ଦିବାରେ ଲାଗିଲା। ମୁଁ ଆଉ ସିଦ୍ଧି ସେ ସ୍ତ୍ରୀ ଲୋକର କଥା ଶୁଣି ପୁରାପୁରି ଅକୁହା ମୂର୍ତ୍ତି ପାଲଟି ଯାଇଥିଲୁ, ଆଉ ଦେହ ପୁରା ଶୂନ ପାଲଟି ଯାଇଥିଲା। ଆଉ ଏ କଥାଟା ମନରେ ଆସିଲା ଯେ, ତାହା ମାନେ ଗତକାଲି ରାତିରେ ଆମେ ଯେଉଁ ଝିଅକୁ ସାହାଯ୍ୟ କରିଥିଲୁ ତା ଝିଅ ନୁହେଁ, ଗୋଟିଏ ପ୍ରେତ ଆତ୍ମା। ନମସ୍କାର ଦର୍ଶକ ବନ୍ଧୁ, ଏଭଳି ଆହୁରି ଭୟାନକ ଭୂତର କାହାଣୀ ଶୁଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଏକ ଭୟାନକ କାହାଣୀକୁ।